Hi everyone, welcome to my All the Basic Fund YouTube channel. ଆଜି ଆମେ ଡିସ୍କସ୍ କରିବାକୁ ଯାଉଛୁ ପ୍ଲସ୍ ଟୁ ସେକେଣ୍ଡ ଇୟର ଅପସନାଲର କବିତାର ନାଁ ହେଉଛି ଧୀରେ ରାଧା କର ଧରି। ଏହି କବିତାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ପ୍ରଥମ ପ୍ରଶ୍ନ ହେଲା, ଅଭିମନ୍ୟୁ ସାମନ୍ତସିଂହାର କେବେ ଜନ୍ମଗ୍ରହଣ କରିଥିଲେ? ଏହା ସହ ରାଇଟ୍ ଆନ୍ସର୍ ହେଉଛି 1757 ମସିହାରେ। ନେକ୍ସଟ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର ରଚୟିତା କିଏ? ବିଦଗ୍ଧ ଚିନ୍ତାମଣିର ରଚୟିତା ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ନେକ୍ସଟ ପ୍ରଶ୍ନ, ରାଧା କାହାର କର ଧରିଛନ୍ତି? ରାଧା ଦୂତୀର କର ଧରିଛନ୍ତି। ନେକ୍ସଟ ପ୍ରଶ୍ନ, କୃଷ୍ଣଙ୍କ ଚରଣତଳି କିଏ ଦେହର ପ୍ରାଣ ବିକି ଦେଇଛନ୍ତି? ସଠିକ୍ ଆନ୍ସର୍ ହେଉଛି ରାଧା। ନେକ୍ସଟ ପ୍ରଶ୍ନ, କାମଜ୍ୱାଲା ରୂପକ ଅଗ୍ନି କାହାକୁ ଦହନ କରିଛି? ଉତ୍ତର ହେଉଛି ରାଧାଙ୍କୁ। ନେକ୍ସଟ ପ୍ରଶ୍ନ, ତୃଷାତୁରା ଚାତକ ପରି କାହାର ମନ ଅନଳରେ ଜଳି ଉଠୁଛି? ରାଇଟ୍ ଆନ୍ସର୍ ହେଉଛି ରାଧା। ନେକ୍ସଟ ପ୍ରଶ୍ନ, କିଏ ନିଜ ହୃଦୟକୁ ପଥର କରିପାରିଲେ? ଆନ୍ସର୍ ହେଉଛି କୃଷ୍ଣ। ନେକ୍ସଟ ପ୍ରଶ୍ନ, ପ୍ରେମ ବୀଜ କିଏ ବିପନ କରିଥିଲେ? ସଠିକ୍ ଉତ୍ତର ହେଉଛି କୃଷ୍ଣ। ନେକ୍ସଟ ପ୍ରଶ୍ନ, କିଏ ଦୁଃଖର ରୂପକ ପାଙ୍କରେ ଘାଣ୍ଟି ହେବ ବୋଲି ରାଧା କହିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଶ୍ରୀକୃଷ୍ଣ। ନେକ୍ସଟ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରୁ ଧୀରେ ରାଧା କର ଧରି କବିତାଟି ଆସିଅଛି? ରାଇଟ୍ ଆନ୍ସର୍ ହେଉଛି 75ତମ ଛାନ୍ଦରୁ। ନେକ୍ସଟ ପ୍ରଶ୍ନ, ବିଦେହର ଅର୍ଥ କ'ଣ? ଅର୍ଥ ହେଉଛି ମରଣର ବାଟ। ନେକ୍ସଟ ପ୍ରଶ୍ନ, କୁମୁଦିନୀର ଅର୍ଥ କ'ଣ? କୁମୁଦିନୀର ଅର୍ଥ କଇଁ। ମୋ ସାଙ୍ଗରେ ପଢ଼ିକି ନୋଟ୍ କରୁଥାଉ ସାଙ୍ଗମାନେ। ଆଗକୁ ଦେଖିବା, କୃଷ୍ଣଙ୍କ ଚରଣରେ ରାଧା କ'ଣ ବିକିଛନ୍ତି? ସଠିକ୍ ଉତ୍ତର ହେଉଛି ଦେହ ପ୍ରାଣ। ନେକ୍ସଟ ପ୍ରଶ୍ନ, କାମସିନ୍ଧୁ ପାଣିକି ଶ୍ରୀକୃଷ୍ଣ କାହାକୁ ପକାଇ ଦେଇଛନ୍ତି? କାମସିନ୍ଧୁ ପାଣିକିରେ ଶ୍ରୀକୃଷ୍ଣ କାହାକୁ ପକାଇ ଦେଇଛନ୍ତି? ରାଇଟ୍ ଆନ୍ସର୍ ହେଉଛି ରାଧାଙ୍କୁ ପକାଇ ଦେଇଛନ୍ତି। ନେକ୍ସଟ ପ୍ରଶ୍ନ, କେଉଁ ତାପରେ ଜ୍ୟେଷ୍ଠ କୃଷି ରହିବ ନାହିଁ? ଏହା ହେଉଛି ଜ୍ୟେଷ୍ଠ ତାପରେ। ନେକ୍ସଟ ପ୍ରଶ୍ନ, ରାଧାଙ୍କ ପ୍ରୀତି ଭେଲା କାହିଁକି ବୁଡ଼ିଛି? ରାଇଟ୍ ଆନ୍ସର୍ ହେଉଛି ଶ୍ରୀକୃଷ୍ଣଙ୍କ ଅବହେଳାରୁ। ନେକ୍ସଟ ପ୍ରଶ୍ନ, ଅବଲା କାହାର ଦାୟୁ ସହ୍ୟ କରିପାରିବ ନାହିଁ? ଏହା କାମଦେବର ଦାୟୁ ସହ୍ୟ କରିପାରିବ ନାହିଁ। ନେକ୍ସଟ ପ୍ରଶ୍ନ, ନାରୀମରା ଋତୁକୁ କିଏ ଦୀକ୍ଷା କରିଛନ୍ତି? ଶ୍ରୀକୃଷ୍ଣ। ପ୍ରଶ୍ନ, ଚନ୍ଦ୍ର ବିନା କାହାର ଗତି ନାହିଁ? ଚନ୍ଦ୍ର ବିନା ଚୋକରର ଗତି ନାହିଁ। ନେକ୍ସଟ ପ୍ରଶ୍ନ, କାହା ବିନା ମୀନ ବଞ୍ଚିପାରିବ ନାହିଁ? ମୀନ ମାନେ କ'ଣ? ମାଛ। କାହା ବିନା ମୀନ ବା ମାଛ ବଞ୍ଚିପାରିବ ନାହିଁ? ବନ ୟାନି ଜଳ ବିନା। ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? ସଠିକ୍ ଉତ୍ତର କାମସିନ୍ଧୁ ପାଣିକୁ। ନେକ୍ସଟ ପ୍ରଶ୍ନ, ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ରାଧାଙ୍କ ହୃଦୟକୁ ନିରବଧି କାମଦେବ ଦହିବେ। ନେକ୍ସଟ ପ୍ରଶ୍ନ, କୋଟି ନଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ବିରହ। ନେକ୍ସଟ ପ୍ରଶ୍ନ, କୋଟି ନଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ରାଇଟ୍ ଆନ୍ସର୍ ହେବ ବିରହ। ନେକ୍ସଟ ପ୍ରଶ୍ନ, କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ରାଇଟ୍ ଆନ୍ସର୍ ବିଧୁ। ନେକ୍ସଟ ପ୍ରଶ୍ନ, ଧୀରେ ରାଧା କର ଧରି କବିତାଟି କେଉଁ କାବ୍ୟରୁ ଆସିଅଛି? ଏହା ବିଦଗ୍ଧ ଚିନ୍ତାମଣି କାବ୍ୟରୁ ଆସିଅଛି। ନେକ୍ସଟ ପ୍ରଶ୍ନ, କାହାକୁ କହିବା ପାଇଁ ରାଧା ଦୂତୀକୁ କହିଛନ୍ତି? ରାଇଟ୍ ଆନ୍ସର୍ ପ୍ରାଣବନ୍ଧୁଙ୍କୁ କହିବା ପାଇଁ। ନେକ୍ସଟ ପ୍ରଶ୍ନ, ରାଧାଙ୍କ ସହିତ କିଏ ପ୍ରୀତି ଲଗାଇଥିଲେ? ରାଧାଙ୍କ ସହିତ କିଏ ପ୍ରୀତି ଲଗାଇଥିଲେ? ସଠିକ୍ ଆନ୍ସର୍ ହେଉଛି ଶ୍ରୀକୃଷ୍ଣ। ନେକ୍ସଟ ପ୍ରଶ୍ନ, ନାରୀମରା ରୀତିରେ କିଏ ଦୀକ୍ଷିତ ହୋଇଛନ୍ତି? ଶ୍ରୀକୃଷ୍ଣ ଦୀକ୍ଷିତ ହୋଇଛନ୍ତି। ନେକ୍ସଟ ପ୍ରଶ୍ନ, ଦୟାନିଧି କିଏ? ଦୟାନିଧି ହେଉଛନ୍ତି ଶ୍ରୀକୃଷ୍ଣ। କାହାର ଅନୁଗ୍ରହ ରାଧାଙ୍କର କପାଳରେ ଲେଖାଅଛି? ଶ୍ରୀକୃଷ୍ଣଙ୍କର ଅନୁଗ୍ରହ ରାଧାଙ୍କ କପାଳରେ ଲେଖାଅଛି। ନେକ୍ସଟ ପ୍ରଶ୍ନ, ବନ ବିନା କିଏ ବଞ୍ଚିପାରିବ ନାହିଁ? ମୀନ ବା ମାଛ। ଲାଷ୍ଟ ପ୍ରଶ୍ନ ହେଉଛି, ଶେଷ ପ୍ରଶ୍ନ ହେଉଛି, ନାଗରମଣି କିଏ?
ସଠିକ୍ ଆନ୍ସର୍ ହେଉଛି ଶ୍ରୀକୃଷ୍ଣ। ଏମିତି ନୋଟ୍ସ ଭିଡ଼ିଓ ପାଇବାକୁ ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।